ସେଇନା ଦେଖିପାରୁଥିବେ ମୁଁ କାଲି ରାତି ପୁରା ଅପଡ଼େଟ୍ ପାଇଁ ପୁରା ରାତି ସାରା ଅନିଦ୍ରା ହେଇକି 2-3 ରାତି ପର୍ଯ୍ୟନ୍ତ ଯାଇ ବସିଥିଲି ଭିଡ଼ିଓ ଅପଡ଼େଟ୍ କରୁଥିଲି। ଆଉ କାଲି ଭିଡ଼ିଓ ଦେଖନ୍ତୁ କେଉଁଭଳିଆ ହାଲତ ମୋର ଥିଲା। ଟମି ପାଖରେ ମୁଁ ବସିକି ଭିଡ଼ିଓ ବନଉଥିଲି। ପୁରା ଷଣ୍ଢ ଫଣ୍ଡ ଆସୁଛନ୍ତି ପୁରା। ଏଇ ଯେଉଁ ସେଣ୍ଟର ବେପାର ମାଗିଆ ଦିମାଗ ଖରାପ କରିଦେଉଛି। ଚାର୍ଜର ବି କାନ୍ଧରେ ପକେଇ ବୁଲୁଛି। ମାନେ ଏତେ ଜୋର ଦିମାଗ ଖରାପ ହେଇଗଲାଣି। ଗୋଟେ ଅପଡ଼େଟ୍ ପାଇଁ 4000 ଡାଟା 4 ଜଣଙ୍କଠୁ ହସ୍ପିଟାଲ ମାଗିଛି। 4 ଜଣଠୁ ହସ୍ପିଟାଲ ମାଗି ପୁଣି କ୍ଲିୟର ହେଇଗଲା। ରାତି 1 ଯେଉଁ ହଇରାଣରେ ମୁଁ ବୁଲୁଛି ମୋ ବୋଉ ଆସି ମୋତେ ଶୋଧିକି ଗଲାଣି ଘରକୁ। କ'ଣ କରିବି ଅପଲୋଡ଼ିଂ ଡାଟା ନେଇ ସାରିଲା ପରେ 1 to 100 ପର୍ଯ୍ୟନ୍ତ ଯିବାକୁ ପୁଣି କି ବେପାର ଦେଖିପାରୁଥିବେ ନିରୀହ ଜୀବ ମଧ୍ୟ ସବୁ ଇଏ ମଶା ଫଶା କାମୁଡ଼ନ୍ତି ରେ। ହଉ ରହିଲି। ଗୁଡ୍ ନାଇଟ୍ ଏଭ୍ରିବଡ଼ି। ଆଉ ମୋ ଭଳିଆ କହୁନି ରାତିରେ ସେଭଳିଆ ଏମିତି ମୋର ଭଳିଆ କାମ କରୁଛୁ। ବହୁତ ନିଦ ବି ଲାଗିଲେ। ଆଉ କମେଣ୍ଟ କରି କହିବ। ରହିଲି, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆମ ଗାଁକୁ। ଆଉ ଏପଟେ ଦେଖିପାରୁଥିବେ ଆମ ମନ୍ଦିର। ଏ ଦେଖାଯାଉଥିବ। ହଁ, ଏପଟେ ଆମ ମନ୍ଦିର ପୁରା। ରହିଲି, ବାଏ ବାଏ।